ଫିଲ୍ମ କାନ୍ତାରା ଆପଣ ସମସ୍ତେ ଦେଖିଥିବେ, ସମସ୍ତଙ୍କର ପସନ୍ଦ ମଧ୍ୟ ଏହି ଫିଲ୍ମ। କିନ୍ତୁ ପରଦାର ଫିଲ୍ମ ଯେତେବେଳେ ପେଣ୍ଡାଲ ବନେ ସେତେବେଳେ କେମିତି ଦେଖାଯାଏ, କେମିତି ରହିଥାଏ ତାର ସମ୍ପୂର୍ଣ୍ଣ ପରିବେଶ ଆମେ ଦେଖାଇବୁ ଆପଣଙ୍କୁ। ଆଜ୍ଞା, ମୁଁ କହୁଛି ସେଇ ଫିଲ୍ମ ଯେଉଁ ଫିଲ୍ମ 2022ରେ ସମସ୍ତଙ୍କୁ ପସନ୍ଦ ଆସିଥିଲା, ଅର୍ଥାତ୍ ଫିଲ୍ମ କାନ୍ତାରା କଥା ମୁଁ କହୁଛି। ଚାଲନ୍ତୁ ଭିତରକୁ ଯିବା, କେମିତି ରହିଛି ପେଣ୍ଡାଲ ତା ବୁଝିବା। ନକଲ ଚିତ୍ର ଆପଣ ଦେଖିପାରିବେ, ପୁରା ଫିଲ୍ମକୁ ଅନୁଭବ କରିପାରିବେ ଏଇ ପେଣ୍ଡାଲ ଭିତରେ। ଯେମିତି ରହିଥିଲା ଫିଲ୍ମରେ ଦେବତାଙ୍କ ରୂପ ଏବଂ ପାର୍ଶ୍ୱ ଦେବାଦେବୀ ସମ୍ପୂର୍ଣ୍ଣ କାନ୍ତରା ବା ବିଷ୍ଣୁଙ୍କର ବରାହ ରୂପ ଯାହା ଦେଖିବାକୁ ମିଳୁଛି ଏଇଥିରେ ଆପଣ ଦେଖୁଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ ପେଣ୍ଡାଲର ଯାହା ରହିଛି ତିନିକୁଣିଆ ପାର୍କରେ। କୋଲକାତାର ତିନିକୁଣିଆ ପାର୍କ ଏଥରକ ଥିମ୍ ଆଣିଛି ଯାହା ରହିଛି କାନ୍ତାରା। କାନ୍ତାରା ଥିମ୍ରେ ପାର୍ଶ୍ୱ ଦେବାଦେବୀଙ୍କଠୁ ଆରମ୍ଭ କରି ସବୁକିଛି ସେଇ ଥିମ୍ରେ ଆପଣ ଦେଖୁଛନ୍ତି, ଯାହାକି ବେଶ ଆକର୍ଷଣୀୟ ଆଉ ମନମୁଗ୍ଧକର ମଧ୍ୟ। କାହିଁକିନା ରାତି 12ଟା ପରେ ହେଲାଣି, ଅର୍ଥାତ୍ ଲୋକଙ୍କର ଭିଡ଼ କମୁନି, ଲୋକମାନେ ଆସୁଛନ୍ତି ଏଇ ଥିମ୍ରେ ପେଣ୍ଡାଲଟି ଦେଖିବା ପାଇଁ, ବେଶ ଉତ୍ସାହର ସହ ଆସୁଛନ୍ତି, ବୁଲୁଛନ୍ତି। କାହିଁକିନା କୋଲକାତା ସହର ଯେମିତି ପୂଜା ଆସିଲେ କୋଲକାତା ସହର ଉତ୍ସବ ମୁଖର ହୋଇଉଠେ ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ଦୁର୍ଗା ପୂଜାକୁ, ଏବଂ ବିଭିନ୍ନ ପେଣ୍ଡାଲରେ ବିଭିନ୍ନ ଭେରାଇଟିର ଥିମ୍ ଦେଖିଥାନ୍ତି, ଯେଉଁ ଥିମ୍ ପରିବେଶକୁ ନେଇକି କିଛି ବାର୍ତ୍ତା ଦେଇଥାଏ। ଆମେ କାନ୍ତାରା ଫିଲ୍ମରେ ମଧ୍ୟ ଦେଖିଥିଲେ ଯେଉଁଠିକି ରହିଥିଲା ପରିବେଶକୁ ନେଇକି ସଚେତନତାର ବାର୍ତ୍ତା, ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା, ଆମେ ବଞ୍ଚିବା, ସେଇଭଳି ଥିମ୍କୁ ନେଇକି ଏଠି ମଧ୍ୟ କରାଯାଇଛି ସେଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛି। ଯେମିତିକି ଆପଣ ଦେଖୁଥିବେ ଦୃଶ୍ୟରେ କଦଳୀ ଗଛ ଲଗାଯାଇଛି ଭିତରେ ଏବଂ ଆଖୁ ମାଧ୍ୟମରେ ଏଇ ଟୋଟାଲ ତୋରଣ ପେଣ୍ଡାଲଟି ସଜାଯାଇଛି। ଆପଣ ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି। ଆଗକୁ ଯେତେବେଳେ ଯିବା ସେତେବେଳେ ମାଙ୍କର ଭବ୍ୟ ପ୍ରତିମା ମଧ୍ୟ ଦେଖିବା, ଆଉ ଭବ୍ୟ ପ୍ରତିମା ମଧ୍ୟ ସେଇଭଳି ଭାବରେ ରହିଛି ଯେଉଁଟା କି ଆପଣ ମାଙ୍କର କାନ୍ତାର ରୂପ ହିଁ ଦେଖିବା ମିଳେ। କିଛି ଲୋକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ କେମିତି ଲାଗିଲା ଏ ପେଣ୍ଡାଲଟି ଏବଂ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ଏ ପେଣ୍ଡାଲଟି? କାନ୍ତାର ଫିଲ୍ମ ଆପଣ ଦେଖିଥିଲେ, କିନ୍ତୁ ଏଇ ପେଣ୍ଡାଲଟି ଦେଖିଲା ପରେ କେମିତି ଲାଗିଲା? ବହୁତ ଭଲ ଲାଗିଲା। ଫିଲ୍ମ ଦେଖିଥିଲେ ମନେ ପକେଇ ପାରିଲେ ସେଇ ଫିଲ୍ମର ଅଭିଜ୍ଞତା ଦୃଶ୍ୟ ଏଇଠି? ହଁ, ବହୁତ ବଢ଼ିଆ ଲାଗିଲା। ଆମେ ଆଗକୁ ମଧ୍ୟ ଯିବା, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ମ୍ୟାଡ଼ାମ୍, ଆପଣ ଦେଖିଲେ ପେଣ୍ଡାଲ ବୁଲିଲେ, କେମିତି ଲାଗିଲା? ବହୁତ ସାରା ପେଣ୍ଡାଲ ବୁଲି ସାରିବେଣି, କିନ୍ତୁ ଏଇ ପେଣ୍ଡାଲଟି ଆପଣଙ୍କୁ ସ୍ୱତନ୍ତ୍ରତା କ'ଣ ଲାଗିଲା ଆଉ କ'ଣ? ପେଣ୍ଡାଲଟି ବହୁତ ଭଲ ଲାଗିଲା, କାରଣ ଏଇଟା ଆଦିବାସୀମାନେ ଯେମିତି ଚଳୁଥିଲେ ତାଙ୍କର ଇଏକୁ ବେସ୍ କରିକି ଜିନିଷଟା ହେଇଛି। ସେମାନେ ଯାହା ବ୍ୟବହାର କରୁଥିଲେ, ମାନେ କମ୍ ଯେଉଁଟା ଆମର ୟୁଟିଲାଇଜ୍ ଯେଉଁ ଜିନିଷ ମାନେ ବ୍ୟବହାର କରିକି, ସେଇ ଜିନିଷ ସେମାନେ ଯାହା ବ୍ୟବହାର କରୁଥିଲେ ସେଇ ଜିନିଷକୁ ବି ବ୍ୟବହାର କରିକି ସେ ଜିନିଷଟାକୁ ସାଜୁଛନ୍ତି, ବହୁତ ଭଲ ଲାଗୁଛି। ହଁ ଆଜ୍ଞା, ଭାବରେ ଯେଉଁ ଫିଲ୍ମରେ ଯାହା ଅବିକଳ ଦୃଶ୍ୟ ଥିଲା ସେଇ ଦୃଶ୍ୟକୁ ଏଇଠି ହିଁ ମନେ ପକେଇ ପାରୁଛନ୍ତି ଦର୍ଶକ ମଣ୍ଡଳୀ। ଏବଂ ଆପଣ ଦେଖୁଥିବେ ଚାରିପାର୍ଶ୍ୱରେ ହିଁ ସମାନ ଦୃଶ୍ୟ, ଯେଉଁଟାକି ଯେଉଁ ବରାହ ରୂପରେ ଯାହା ବିଷ୍ଣୁଙ୍କର ରହିଛି ସେଇ ରୂପକୁ ଏଠି ଏଷ୍ଟାବ୍ଲିଶ କରାଯାଇଛି। ଏବଂ ଆପଣ ଦେଖୁଥିବେ ବହୁତ ଭିଡ଼ ମଧ୍ୟ ଅଛି ଏଇ ପେଣ୍ଡାଲରେ, ଏବଂ ଯଦି କହିବା ପରିବେଶ ସୁରକ୍ଷାକୁ ନେଇକି ବାର୍ତ୍ତା ମଧ୍ୟ ଦିଆଯାଇଛି, ଯାହା ତିନି ମାସରୁ ଉର୍ଦ୍ଧ ସମୟ ଧରିକି ଏଇ ପେଣ୍ଡାଲଟି ତିଆରି କରିବାକୁ ଲାଗିଥିଲା। ଏବଂ ବଙ୍ଗୀୟ ରୀତିରେ ମଧ୍ୟ ଏଠି ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ଯେହେତୁ ରାତି ପାଇଲେ ମହାନବମୀ ଏବଂ ମହାନବମୀ ପୂଜାର୍ଚ୍ଚନା ମଧ୍ୟ କରାଯିବ। ଏବଂ ରାତିରେ କେମିତି ରହିଥିଲା ପରିବେଶ ତାହା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ କୋଲକାତାର ତିନିକୁଣିଆ ପାର୍କରେ, ଆଉ ସେଇଠି ଲୋକଙ୍କର ଖଚାଖଚ ଭିଡ଼ ସାଙ୍ଗକୁ ଲୋକମାନେ ବେଶ ଏନ୍ଜୟ କରୁଥିଲେ ଏଇ କାନ୍ତାରା ଷ୍ଟାଇଲର ଥିମ୍ର କାନ୍ତାରା ଥିମ୍ର ଏଇ ପେଣ୍ଡାଲକୁ। କୋଲକାତାରୁ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।